ଝିଅଟେ ଓହ୍ଲେଇଲୁ। ତୁ ଠିଆ ହେଇଥା, ମୁଁ ଟିକେ ସେ ଦୋକାନଠୁ ଆସୁଛି ହେଲା। ଆଲୋ ସେଇଟା ମଦ ଦୋକାନରେ ମୋ ପାଇଁ ନୁହଁ, ଆମ ଗାଁରେ ଯୋଉ ନାହିଁ ନଟିଆ ମଉସା, ସିଏ ଗୋଟେ କହିଥିଲା ତ ନେଇକି ମୁଁ ଆସିବି ହେଲା। ଠିଆ ହେଇଥା। ଭାଇ କି ନେଇ ଦीजिए ଲତା। ଏଇଠି କଣ କରିବ? ଓଲା ତ କୁରକୁରେ ନେ ଧରତା। କୁଆଡେ ଗଲା ସେ ଛୋଟିଆଟା? ବାବା ତମେ ବା କହୁଥିଲ ନଟିଆ ମଉସା ପାଇଁ ନବ, ତମେ କଣ ପିଉଛ? ନାଇଁ ତତେ ମିଛ କହିଲି ନା ଆଉ। ଇଏ କଣ ଲୋ ଝିଅ, ମାନେ ମୁଣ୍ଡଟା ଟିକେ ବଥଉଛ ଏଠି। ବାବା ଅଳ୍ପ ପିଅ, ଆମେ ଗାଡି ଚଲେଇକି ଦୂରକୁ ଯିବା ବାଲା। ହଁ ମାମା ଭୟ କରନି, ମୁଁ ଅଳ୍ପ ଟିକେ ପିଇବି ଲୋ, ମୁଁ ଚଲେଇବି, କିଛି ଅସୁବିଧା। ତୁ ବ କୁରକୁରେ ଖା, ଖା କୁରକୁରେ ଖା। ବାବା ତମକୁ ମନା କଲି ବା, ତମେ ଆଉଥରେ କାଇଁ ପିଉଛ? କରୁଛି ଏଠି ଟିକେ ପିଲା ତତେ କହିଲି କୁରକୁରେ ଖା, ଚୁପଚାପ ବସେ। ତୁ କଣ ଧଡ ଧଡ ହଉଛୁ? ଦେବି ଗୋଟେ ସେକି ଦେବି। ନାଇଁ ବାବା ପିଅନି, ନାଇଁ ବାବା ଛାଡେ ପିଅନି, ନାଇଁ ମାମା, ବାବା ଛାଡେ, ପିଅନି, ପଡିଯିବ ନାଇଁ ମୁଁ ପଡିଯିବ। ଛାଡିବିନି, ନା ମୁଁ ଛାଡ। ଛାଡିବିନି। କଣ ପକେଇଦେଲୁ ତୁ? ନାଇଁ ଆଜି ବାବା ତତେ ମାରନି, ଛାଡିବିନି। ନାଇଁ ଆଜି ବାବା ତୁ କଣ ମାରନି, କଲୁ? ନାଇଁ ମତେ ସେ ମାରନି, ସେ ମାରନି, ସେ ମାରନି। ତୁ ବାବା ତମେ ଯେତେ ମାରିଛ ମତେ ମାରିଲ, ମୁଁ ତମ ଭଲ ପାଇଁ କହୁଛି। ତମେ ଗାଡି ଚଲେଇକି କେତେ ଦୂର ଯିବ, ସେଥିପାଇଁ କହୁଛି। ଚାଲ ଚାଲ ଘରୁ ଚାଲ, ଘରୁ ଚାଲ। ତୋ କଥା ମୁଁ ବୁଝିବି। ଚାଲ ବସ ଗାଡି, ବସ ବସ ଗାଡି। ବାବା ବାବା ଧୀରେ ଚଲା, ବାବା ଧୀରେ ଚଲା, ଧୀରେ ଚଲା, ବାବା ଧୀରେ ଚଲା, ଧୀରେ ଚଲା ବାବା।